ଏମିତି କେତେ ଓଜନ ଓଲୁଅ ବାହାରିଲା ଯେ ତା ପାଇଁ ଲାଗିଗଲେ 3 ଜଣ ମିସ୍ତ୍ରୀ। ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ସକାଳେ ଚକୁଳି ଇଡଲି ତରକାରୀ ବହେ ଖାଇଦେଇକି ଆମେ ବାଡ଼ିରେ ଥିବା ଓଲୁଅ ଗଛ ପାଖକୁ ଚାଲିଗଲୁ। ଓଲୁଅ ଗଛଟା ତ ମରିଯାଇଥିଲା, ମୁଁ ତ ଜାଣିନଥିଲି। ଦିଦି କହିଲେ ଏଇଠି ହିଁ ଓଲୁଅଟି ବାହାରିବ। ଆଗେ ଦିଦି ତାପରେ ସବୁ ସଫାସଫି କରିଦେଇକି ଖୋଳିଦେଲେ। ସବୁ ଖୋଳି ସାରିଲା ପରେ ଟିକେ ମୋ ସ୍ୱାମୀ ଚାଲି ଆସିଲେ, ସିଏ ଖୋଳି ପକେଇଲେ। ତାପରେ ମା ବୁଲି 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 ମୋର ସ୍ୱାମୀଙ୍କ ହାତରେ ହିଁ ବାହାରିଲା ସେ ଓଲୁଅଟି। ଓଜନ ପାଖାପାଖି 10ରୁ 12 କେଜି ତ ହେବ। ବହୁତ ବଡ଼ ଓଲଟେ ଥିଲା। ବାବା ଲୋ, ଏତେ ବଡ଼ ଓଲ ଦେଖି ସମସ୍ତଙ୍କ ମୁଣ୍ଡ ଖରାପ। ତାପରେ ଟିକେ ଡ୍ରାଏ ଫ୍ରୁଟ୍ସ ତାକୁ ଖାଇ ଦେଇକି ଆମେ ପଳେଇ ଆସିଲୁ ବାଡ଼ି ସଫା କାର୍ଯ୍ୟକ୍ରମରେ। ବାଡ଼ି ସଫା କରି ପକେଇଲୁ। ଯେହେତୁ ବର୍ଷା ଦିନ ଚାଲିଗଲାଣି, ବାଡ଼ି ସଫା କରିବାର ସଠିକ୍ ସମୟ ତ ଏଇଟା। ଆମ ବାଡ଼ିରେ ବହୁତ ସାରା ତୁଳସୀ ଗଛ, ତ ଆମେ ତାକୁ ନଷ୍ଟ ନ କରିକି ଓପାଡ଼ି ଦେଲୁ। ନଷ୍ଟ ନ କରିକି ଦିଦି କହିଲେ ଏକୁ ଆମେ ଟି ପ୍ରସ୍ତୁତ କରିବା। ତାର ସବୁ ତୁଳସୀ ପତ୍ର ସବୁ ଝଡ଼େଇ ଦେଇକି ଶୁଖେଇ ଦେଲୁ। ଏପଟେ ଆମର ରନ୍ଧା କାର୍ଯ୍ୟ ଚାଲିଛି, ଏପଟେ ଆମର ଶୁଖା ହେଇଛି। ଆମ ବାଡ଼ିକୁ ବହୁତ ଭଲ ଭାବରେ ପରିଷ୍କାର କରିଦେଲୁ। ବହୁତ ସାରା ଗଛ ବି ଆମ ବାଡ଼ିରେ ଅଛି, 50ରୁ ଉର୍ଦ୍ଧ୍ୱ ଗଛ ହେବ। ଆପଣ ବି ଆପଣଙ୍କ ବାଡ଼ିରେ ଗଛ ଲଗାନ୍ତୁ, ରାସାୟନିକ ପନିପରିବାରୁ ମୁକ୍ତି ପାଆନ୍ତୁ। ଆପଣଙ୍କ ବାଡ଼ିରେ କି ଗଛ ଅଛି କମେଣ୍ଟ କରିକି ନିହାତି ଭାବରେ ଜଣେଇବେ।